ସହିତ ନିଜକୁ ଯେ ଯୋଡ଼ିବାର ପ୍ରୟାସ ଜାରି ରଖିଛନ୍ତି ସେ ଆଉ କେହି ନୁହେଁ, ସେଇ ଦରଦୀ ବନ୍ଧୁ ଗଣରେ ଉପସ୍ଥିତ ହୋଇଛନ୍ତି, ଯାହାଙ୍କ କଣ୍ଠରୁ ମମତାର ଥର ବହି ଆସୁଥାଏ ସେ ଆଉ କେହି ନୁହନ୍ତି, ସେ ବ୍ଲକର ଚେୟାରମ୍ୟାନ ମ୍ୟାଡମ୍ ସେହିଭଳି ଆଉ ଜଣେ ଶିକ୍ଷା ସେବା ନିବୃତ ମହନୀୟ ଏହି ସବୁ କାର୍ଯ୍ୟକ୍ରମକୁ ଆଗକୁ ନେବାର ଯେହେତୁ ପ୍ରୟାସ ସେ ଆଉ କେହି ନୁହନ୍ତି, ଆନନ୍ଦପୁରର ସବୁ ବିଦ୍ୟାଳୟ ସହିତ ନିଜକୁ ଯିଏ ଏକତ୍ରିତ ଭାବେ ଜଡ଼ିତ କରିଛନ୍ତି ସେ ଆଉ କେହି ନୁହନ୍ତି, ଶିକ୍ଷକମାନଙ୍କ ପାଇଁ ଯାହାଙ୍କ ହୃଦୟ ବିଗଳିତ ହୋଇଥାଏ ସେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ରାଉତ ମହୋଦୟ କିଏ ସମାଜକୁ କୌଣସି ଭାବରେ ସେବା କରିବା ପାଇଁ, କିଏ ସୈନିକ ହେବା ପାଇଁ, କିଏ ପୋଲିସରେ ଯୋଗ ଦେବା ପାଇଁ, କି ସମାଜସେବୀ ହେବା ପାଇଁ ବି ସ୍ୱପ୍ନ ଦେଖୁଛନ୍ତି ପିଲାମାନେ। ମୁଁ ପିଲାମାନଙ୍କୁ ଏହି ଅବସରରେ ଉପଦେଶ ଦେବି, ତମେମାନେ କୁନି କୁନି ପିଲା ଅଛ, ତମମାନଙ୍କର ଉନ୍ନତି ପାଇଁ ତମମାନଙ୍କର ସ୍ୱପ୍ନ ସାକାର କରି ପ୍ରଧାନ ଶିକ୍ଷକ ବନ୍ଧୁ ତାଙ୍କୁ ଡାକିବି, ସେ ନିଶ୍ଚିତ ରୂପେ ଆସିବେ ଆପଟ ସାର୍ ସାର୍ଙ୍କ ପାଖରୁ ସମ୍ବର୍ଦ୍ଧିତ ହେବେ। ଆମ ହରେ କୃଷ୍ଣ ଆପଟ ମହୋଦୟ ଆମ କଲେକ୍ଟରଙ୍କର ମହାନୁଭବତାରେ ଏ ପରିଚୟ, ସେ କେବଳ ସୃଷ୍ଟିକୁ ଭଲ ପାଇନାହାନ୍ତି, ତା ସ୍ରଷ୍ଟାକୁ ବି ଭଲ ପାଇଛନ୍ତି। ଏଇ ତାର ଏଇ କର୍ମରେ ମୁଁ ସେହିଭଳି ଜଣେ ସ୍ରଷ୍ଟାଙ୍କୁ ଡାକୁଛି ଯିଏ ଏଠି ସମ୍ବର୍ଦ୍ଧିତ ହେବେ। ସୁତରାଂ ମୁଁ ଅଭିଭାବକ ଏବଂ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଖୋଜନ୍ତୁ, ଏମିତି ସ୍ୱପ୍ନ ଦେଖିଲେ ତୁମେ କଦାପି ସହିପାରିବ ନାହିଁ, ତମେ ଉଦ୍ବିଗ୍ନ ହେବ, ତମେ ଉତ୍ସାହିତ ହେବ, ତମ ମନ ଭିତରୁ ପ୍ରେରଣା ଉଦ୍ଗରିତ ହେବ ବଡ଼ ହେବା ପାଇଁ, ମହାନ ହେବା ପାଇଁ। ଆଜି ସେମାନେ ବହୁତ ଗୁଡ଼ିଏ ବହୁତ କ୍ଷେତ୍ରରେ ତାଙ୍କର ଫଣ୍ଡ ନିୟୋଜନ କରାଯାଏ, ବାକି ଆମ କଲେକ୍ଟରଙ୍କର ଯେଉଁ ପ୍ରୟାସ ରହିଲା ଯେ ନାହିଁ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆମେ ଏଇ ଫଣ୍ଡକୁ କିଛି ନିୟୋଜନ କରିବା ନିହାତି ସ୍ୱାଗତ ଯୋଗ୍ୟ, ନିହାତି ଭଲ ପଦକ୍ଷେପ। ସାର୍ଙ୍କୁ ଧନ୍ୟବାଦ, ଆପଣମାନେ ଜୀବନ ସାରା ମନେ ରଖିବେ ମୁଁ ଭାବୁଛି। ତଥା ଶିକ୍ଷକ ଶିକ୍ଷୟତ୍ରୀଙ୍କ ପାଖରେ ଯେତେବେଳେ ସେ ପହଞ୍ଚିଯାଏ ତାକୁ ଶୃଙ୍ଖଳିତ କେଉଁଟା ଶୃଙ୍ଖଳିତ ଜୀବନଟେ ଆରମ୍ଭ କରିବା ପାଇଁ ପଡ଼େ, ଶିକ୍ଷା ଦିଅନ୍ତି, ପ୍ରଥମ ଶିକ୍ଷା ଦିଅନ୍ତି। ଜ୍ଞାନ ଅଟେ ସିନା ଜନ୍ମି ନପାରେ ଜ୍ଞାନ ଗୁରୁ ବିନା, ଜନ୍ମି ନପାରେ ଜ୍ଞାନ ଗୁରୁ ବିନା, ଏଇ ଗୁରୁମାନଙ୍କ ବିନା ଏଇ ଜ୍ଞାନ କେବେ ଜନ୍ମି ପାରିବ ନାହିଁ, ତାକୁ ଦୌଡ଼ାଇଛନ୍ତି ମ୍ୟାଡ଼ାମ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ସରିଯାଏ ସିନା ଆକାଶ ମିଳିବ ସରେନି ଦଳ ଧୀବିଚି, ସରେ ନାହିଁ କେବେ ଜ୍ଞାନର ଭଣ୍ଡାର, ମୋ ଶିକ୍ଷକମାନେ ଯେତେ ଯାଉଥିଲେ ବାଣ୍ଟି, ଯେତେ ଯାଉଥିଲେ ବାଣ୍ଟି, ଯେତେ ଯାଉଥିଲେ। ଆଜିର ଏହି ମିଳନ ଅପରାହ୍ନର ମଧୁମୁଖ ଲଗ୍ନର ଏହି ପାବନ ମୁହୂର୍ତ୍ତରେ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଆୟୋଜିତ ଏ କୋଟି ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କର ସମ୍ବର୍ଦ୍ଧନା ସଭାର ଶ୍ରୀ ବରେଣ୍ୟ ସମ୍ମାନିତ ଅତିଥି।
ସ୍କଲାରସିପ୍ ପ୍ରୋଗ୍ରାମ ଚାଲିଛି ସ୍କୁଲ ମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ କ'ଣ ବେନିଫିଟ୍ ରହିବ ଏହା ପରେ? ସୁଚିସ୍ମିତା ପାତ୍ର ମଲ୍ଲାରପଦା ପ୍ରାଇମେରୀ ସ୍କୁଲ ପ୍ରିୟା ଶ୍ରୀରାମ ଫକୀରପୁର ହାଇସ୍କୁଲ। धन्यवाद।